ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିତାସ୍ ଗ୍ରୀନ୍ କର୍ଣ୍ଣରକୁ। ଆଉ ସମସ୍ତ ଓଡ଼ିଶାବାସୀଙ୍କୁ ପବିତ୍ର ଉତ୍କଳ ଦିବସର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ତ ଆପଣମାନେ ଦେଖୁଥିବେ, ମୁଁ ଆଜି ଗୋଟେ ସମ୍ବଲପୁରୀ ଶାଢ଼ୀ ପିନ୍ଧିଛି। ଆକ୍ଚୁଆଲି ଆମ ସ୍କୁଲରେ ଆଜି ସେଲିବ୍ରେସନ୍ ଥିଲା। ତ ମୁଁ ଏଇ ସମ୍ବଲପୁରୀ ଶାଢ଼ୀ, ଯେଉଁଟାକି ଆମ ଓଡ଼ିଶାର ଗର୍ବ ଆଉ ଗୌରବକୁ, ଆପଣ ପିନ୍ଧିକି ଯେଉଁଠିକି ବି ଯିବେ, ସମସ୍ତେ ନିଶ୍ଚୟ ଥରେ ମୁଡ଼ିକି ଦେଖିବେ। ତ ଆପଣ ବି କମେଣ୍ଟ କରିକି କୁହନ୍ତୁ କେମିତି ଲାଗୁଛି ମୋ ଶାଢ଼ୀଟି। ଆଉ ଆଜି ମୁଁ ଯେଉଁ ଭିଡ଼ିଓଟା ସେୟାର କରୁଛି, ଏଇଟା ଗୋଟେ ସମର ଫ୍ଲାୱରିଂ ପ୍ଲାଣ୍ଟ, ଯାହାକୁ ନାଁ ଯାହାର ହେଲା ଆମାରିଲିସ୍ ଲିଲି। ତାକୁ ମୁଁ ଗୋଟେ ବଲ୍ବ ପାଇଛି, ସେ ସେଟାକୁ ମୁଁ କେମିତି ରିପୋଟିଂ କରିବି। ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ ଏବଂ ଲାଇକ୍, ସେୟାର ଆଉ କମେଣ୍ଟ ବି କରନ୍ତୁ। ତ ଦେଖନ୍ତୁ, ତାର ଏଇ ଯେଉଁ ଗଛଟା, ମୁଁ ଏଇଟା ଗ୍ୟାଙ୍ଗଟକରୁ ଧରିକି ଆସିଥିଲି। ତ ଗୋଟିଏ ବଲ୍ବରୁ ବହୁତ ସାରା ଗଛ ହେଇଯିବ। ଆପଣ ୟାକୁ ଏତେ ବେଶୀ କେୟାର ବି ଦରକାର ନାହିଁ। ଆପଣଙ୍କର ମନେକର କୌଣସି ଜବ୍ କରୁଛନ୍ତି କି ଚାହୁଁଛନ୍ତି ଗାର୍ଡ଼େନରେ ଗୋଟେ କଲରଫୁଲ୍ ଲଗାଇବା ପାଇଁ ଗଛ ଆଉ ସେଇଟା ସମରରେ ଫୁଟିବ, ତ ଏ ଆମାରିଲିସ୍ ଲିଲିକୁ ନିଶ୍ଚୟ ଆପଣ ଗାର୍ଡ଼େନରେ ଆଡ଼୍ କରନ୍ତୁ। ଏଇଟା ଗୋଟେ ଲମ୍ବା ଷ୍ଟକ୍ ବାହାରିବ ଆଉ ସେଇଥିରୁ ହିଁ ଏକା ସାଙ୍ଗେ ଗୋଟେ ମାନେ ବଞ୍ଚରେ ହିଁ ଚାରିଟା ପାଞ୍ଚଟା, ସରି, ତିନିଟା ଚାରିଟା ଫୁଲ ଫୁଟେ ଆଉ ବହୁତ ଦିନ ଧରି ରହିବ। ତ ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆମାରିଲିସ୍ ଲିଲିର, ଏଇଟା ହେଉଛି ଦେଖନ୍ତୁ ଏମିତି ବଲ୍ବରେ ଆଉ ୱାଟର କଣ୍ଟେଣ୍ଟ ତା ଭିତରେ ଥାଏ, ତ ବେଶୀ ପାଣି ଦେବା ବି ଦରକାର ନାହିଁ। ଆଉ ତାକୁ ୱେଲ୍ ଡ୍ରେନ୍ ସଏଲ୍ରେ ଲଗେଇ, ଯେମିତି ମାନେ ତା ସଏଲ୍ଟା ଥୋଡ଼ା ବାଲିଆ ଥିବ। ଆଉ ମୁଁ ଏ ଯେଉଁ ଗଛ ଲଗେଇବି, ସେଟାକୁ ମୋର କମ୍ପୋଷ୍ଟ ଯେତେକ ମୁଁ ରଖିଛି, ମାନେ ଯେଉଁ ମାଟି ମୁଁ ରଖିଥାଏ ଆଣିକି ନର୍ସରୀରୁ, ମୁଁ ଯେତେକ କିଚେନ୍ ୱେଷ୍ଟ ଥାଏ ନା, ତା ଭିତରେ ମୁଁ ପକେଇ ଦିଏ। ତ ସେଇ କମ୍ପୋଷ୍ଟ ମାଟିରେ ମୁଁ ୟାକୁ ରିପୋଟିଂ କରିବି। ତ ଦେଖନ୍ତୁ ମୋ ଭିଡ଼ିଓ ଏଣ୍ଡ ତକ୍। ତ ଏଇଠି ମୁଁ ଏଇଟାକୁ ବର୍ତ୍ତମାନ ରିପୋଟିଂ କରିବି ଏବଂ ତାକୁ ମୁଁ ମାଟିର ପଟ୍ରେ ଗୋଟେ ଗମଲାରେ ହିଁ ଲଗେଇବି। ପ୍ଲାଷ୍ଟିକର ଗମଲାରେ ଲଗେଇଲେ କ'ଣ ହେବ ନା, ଆମେ ଏଟାକୁ ଫୁଲ୍ ସନଲାଇଟ୍, ଏଇ ଗଛକୁ ପସନ୍ଦ, ଯେତେବେଳେ ଆମେ ଫୁଲ୍ ସନଲାଇଟ୍ରେ ରଖନ୍ତି ନା, ସେ ଗମଲା ବିଲକୁଲ ଗରମ ହେଇଯିବ ଆଉ ସେ ଚେରକୁ ନା ହାର୍ମ ପହଞ୍ଚେଇବ। ତେଣୁ ତାକୁ ହମେଶା, ମାନେ ସବୁବେଳେ ମାଟିର ଗମଲାରେ ହିଁ ଲଗାନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ଏଇଟା ଗୋଟେ 10ରୁ 12 ଇଞ୍ଚର ଗୋଟେ ଗମଲା ମୁଁ ନେଇଛି। ତାର ଫାଷ୍ଟ ଡ୍ରେନେଜ୍ ହୋଲ୍ଟା ଚେକ୍ କରିଦେବେ, ତ ଯେମିତି ଡ୍ରେନେଜ୍ ହୋଲ୍ଟାରେ ବ୍ଲକେଜ୍ ନଥିବ, ନହେଲେ ପାଣି ଜମା ହେଇ ରହିବ। ଏଇଠି ଦେଖନ୍ତୁ ମୋର କମ୍ପୋଷ୍ଟ, ଏଥିରେ ମୁଁ ଅଣ୍ଡା ଖୋଳ, ଯେତେକ ସବୁ କିଚେନ୍ ୱେଷ୍ଟ ସବୁ ଏଇଠି ମୁଁ ପକେଇଥାଏ। ଆଉ ଯେବେ କୌଣସି ରିପୋଟିଂ କରେ କୌଣସି ଗଛର, ଯେମିତି ଗୋଲାପ ହଉ, ମନ୍ଦାର ହଉ, ସବୁ ଗଛ ମୂଳରେ ଏଇ ମାଟିକୁ ମୁଁ ଦିଏ। ଆପଣ ଦେଖିପାରୁଥିବେ, ମାଟି ପୁରା ଭୁରଭୁରିଆ ହେଇକି ଅଛି ଆଉ କମ୍ପୋଷ୍ଟ ବିଲକୁଲ ବନିଗଲାଣି। ତା ଦେହରେ କଦଳୀ ଚୋପା ଆଉ ଯେତେକ ସବୁ ମୋର କିଚେନ୍ ୱେଷ୍ଟ ସବୁ ମୁଁ ଏଇଠି ହିଁ ପକାଇଥାଏ। ତ ୟାକୁ ହିଁ ମୁଁ ଦେବି ସେ ମୋ ଗମଲାରେ। ତ ଦେଖନ୍ତୁ, ଆଉ ଏଇ ଗଛଟା ଫୁଲ୍ ସନଲାଇଟ୍ ତାକୁ ବହୁତ ପସନ୍ଦ। ଯେତେ ଖରାରେ ରହିବ, ସେ ଗଛ ବହୁତ ବଢ଼ିଆ ସେ ଗ୍ରୋ କରିବ ଆଉ ସେଥିରେ ଫୁଲ ବି ଫୁଟିବ। ତ ଏଥିରେ ମୁଁ ଅଧା ଭର୍ତ୍ତି କରିଦେଲି। ୟାକୁ ବର୍ତ୍ତମାନ ମୁଁ ପୁରା କଭର୍ କରିଦେବି। ତ ଦେଖନ୍ତୁ, ମୁଁ ୟାକୁ ବର୍ତ୍ତମାନ ଦେଇଦେଲି ଆଉ ଯେତକ ସବୁ ମାଟି ଥିଲା ତାକୁ ପୁରା ଫିଲ୍ଅପ୍ କରିଦେଲି। ଆଉ ମାଟିକୁ ଫିଲ୍ଅପ୍ କରିସାରିଲା ପରେ ଭଲ କି ତାକୁ ମୂଳଟାକୁ ଦବେଇ ଦେବେ। ତ ଏବେ ତ ଗୋଟେ ଦିନ 2 ଦିନ ପର୍ଯ୍ୟନ୍ତ ମୁଁ ତାକୁ ଟିକେ ସେଡ଼୍ରେ ରଖିବି, କାରଣ ନୂଆ ନୂଆ ଗଛଟାକୁ ମୁଁ ଲଗେଇଛି। ଆଉ ଏଇଟା ହ୍ୱାଇଟ୍ କଲର୍ର, ଧଳା କଲର୍ର ଆମାରିଲିସ୍ ଲିଲି। ମୋର ଆହୁରି ତିନି ଚାରିଟା କଲର୍ ଅଛି। ତ ଏଇଟା ବଡ଼, ମାନେ ଗୋଟେ କଢ଼ ବି ହେଇଛି। ଯେତେବେଳେ ଫୁଲ ଫୁଟିବ, ସେଟାକୁ ବି ମୁଁ ଆପଣଙ୍କୁ ସେୟାର କରିବି, ଆପଣ ଦେଖିବେ, ବହୁତ ହି ସୁନ୍ଦର। ତ ଖରା ଦିନିଆ ଫୁଲ ପାଇଁ ଏଇ ଗଛ ତ ଆପଣ ନିଶ୍ଚୟ ଆପଣଙ୍କ ଗାର୍ଡ଼େନରେ ଲଗାନ୍ତୁ। କିଛି ବି କେୟାର ନାହିଁ। ଖରା, ଫୁଲ୍ ଖରାରେ ତାକୁ ରଖିବେ, ବହୁତ ବଢ଼ିଆ ସେ ସେ ଗ୍ରୋ କରିବ। ଆଉ ଏତେ ବେଶୀ ୱାଟରିଂର ବି ଦରକାର ନାହିଁ, କାରଣ ତା ବଲ୍ରେ ୱାଟର ଥାଏ। ଆପଣ ଘର ଛାଡ଼ିକି ବି 4-5 ଦିନ ପର୍ଯ୍ୟନ୍ତ ଗଲେ ବି ସେ ଗଛ ମରିବ ନାହିଁ କି କିଛି ବି ଖରାପ ତାର ହେବନି। ତ ଦେଖନ୍ତୁ, ଆପଣଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଉ ଥରେ ରିକ୍ୱେଷ୍ଟ କରୁଛି, ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁନି। ତ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।